ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବିକାଶ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ କାମ ବିଶେଷ ସହାୟକ ହୋଇଥାଏ, କିନ୍ତୁ ଏହାର ବ୍ୟତିକ୍ରମ ବେନକେରା ଗାଁ ଖପ୍ରାଖୋଲ ବ୍ଲକରେ ଦେଖିବାକୁ ମିଳେ। କାର୍ଯ୍ୟରେ ଠିକ୍ ସମୟରେ ଯୋଗଦାନ ନଦେବାରୁ ଓ ନିୟମିତ ଭାବରେ କାର୍ଯ୍ୟରେ ଆସୁନଥିବାରୁ ଗାଁରେ ପ୍ରିସ୍କୁଲ, ଓଲ୍ଡ ଏଜ୍ ଫୋର୍ଡିଂ ଓ ଗାଁ କଲ୍ୟାଣ ସମିତିକୁ ସରକାରୀ ଅନୁଦାନ ଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ, ଫଳରେ ଲୋକଙ୍କ ମଧ୍ୟରେ ଅଶାନ୍ତି ଦେଖାଯାଉଛି। ବୁଢ଼ାବୁଢ଼ୀ ଖାଦ୍ୟ ଦେଉଛନ୍, କେତେ ଦିନ ହେଲା ନନ୍ ଦେବାର? ଅଙ୍ଗନବାଡ଼ି ନିୟମ ହିସାବରେ କି ଆପଣଙ୍କର ଇଏ ମାନେ ନିୟମ ଅନୁସାରେ ସେଣ୍ଟରରେ ଆକ୍ଚୁଆଲି ରହିବା କଥା, ସେ ତାର ଉପରେ କାଣା କହିବେ? ସେଣ୍ଟରରେ ଇ ସେଣ୍ଟରରେ ରହିବା କଥା ନାହିଁ, ସେ ଗାଁରେ ରହିବାର ଅଛି। ଏଇଟା ହେଲା ଆମର ଆମର କାମର ଅଫିସ, ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ତା ଯେ ଅଫିସ। ଗାଁ ଲୋକ କହୁଛନ୍ ଏନ ଗାଁରେ ତୁଇ ଆପଣ ଏଇନେ ନାଇଁ ରହିବାର ଆଉ ଅଲଗା ଗାଁରୁ ଆସିକିରି କାମ କରୁଛି ବୋଲି କହୁଛନ୍, ତାର ଉପରେ କାଣା କହିବେ? ତାର ଉପରେ ମୁଇଁ ଏଠାନେ ରହୁଥିଲି ବା ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍ଗନବାଡ଼ି କର୍ମୀ କାମ କରୁଛନ୍ତି, କିନ୍ତୁ ଏମାନଙ୍କ କାର୍ଯ୍ୟରେ ଅବହେଳା କାରଣରୁ କୌଣସି ପ୍ରକାରର ଜନକଲ୍ୟାଣକାରୀ କାର୍ଯ୍ୟ ସଫଳ ହେଉନାହିଁ। ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନିବେଦନ କରେ କି ଏହାର ଅଧିକାରିଣୀ ଝୁନି କୁମାରୀ ପାତ୍ର ଶିଶୁ ବିକାଶ ଯୋଜନା ଅଧିକାରିଣୀଙ୍କୁ 9437-63-9839 ଫୋନ୍ କରି ଜନଚାପ ସୃଷ୍ଟି କରନ୍ତୁ, ଯେପରି ବେନକେରା ଗାଁ ଅଙ୍ଗନବାଡ଼ି କର୍ମୀ ଠିକ୍ ଭାବରେ କାମ କରିବେ। ମୁଁ ଲମ୍ବୋଦର ବେନକେରା ଗାଁ ବଲାଙ୍ଗୀର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।